हरि ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ध्यानामूलं गुरुर्मूर्ति पूजामूलं गुरुर्पदं मन्त्रमूलं गुरुर्वाक्यं मोक्षमूलं गुरुर्कृपा मोक्षमूलं गुरुकृपा। ओम श्री सद्गुरु परमात्मने नमो नमः। सुधियाने ज्ञानी गुणी मंडली आज कार्यक्रम को आपण मानक स्वागत जनावु अनंत कोटी प्रणाम सहित। आज कार्यक्रम आलोचन आम आलोचना करने को जाऊँ वेदमूर्ति तपनिष्ठ जुगद्रष्टा ब्रह्मर्षि पंडित श्री राम शर्मा आचार्य जी कि अखिल विश्व गायत्री परिवार गुरु तांक द्वारा रचित प्रज्ञापुराण कथा। ये प्रज्ञापुराण कथा भितर आम आलोचना करुचे कौन ना गत काली नारी धर्म विषय नारी समाज रे केमिति चलिबा दरकार ए विषय आलोचना करुथले गत काली गत पर्याय रे। तेणु सुंदर भाव में कहा जाता आलोचना करुथले भगवत माँ जानकी की अनुसया बुझुचन हे देवी सकल नारी जाति आदर्श आगामी भविष्यत रे जहाँ ठारु सकल नारी जाति जहाँ नारी धर्म रो शिक्षा पाइबे जहाँ ठारु ताको पुणी मु नारी धर्म विषय कौन बुझे किंतु धीरज धर्म मित्र अरु नारी आपद काल परीक्षी अहिचार आपद विपद पड़ा समय नारी की परीक्षा कर साधारण भाव नुह स्त्री भल ना एम परीक्षा करहिचारि विपत्ति काले गृहिणी परीक्षा स्वामी उपरे विपद पड़ थ दुख पड़ थ कषण पड़ थ कष्ट पड़ थ रोजगार स्वामीर बुड़ जा बेपार बुड़ जा पैसा पत्र रहा ये समय स्त्री जदि छाड़ी बाप घर को नगला जानवे से उत्तम नारी। वृद्धा रोग बस जड़ धनहीन अंधा बधिर क्रोधि अतिहीन बोले वृद्ध रोग बस जड़ धनहीन स्वामी उपरे विपद पड़ थ स्वामी यदि वृद्ध ही था कहते वृद्ध काले बाहा पर वृद्ध वयस जदि बाहर से पर कहती कथा घर पाख बिल पाख घर पाख बिल तेणु इन सब कथा रही ज्ञानीगुणी मंडली तेणु से कहले कौन केमी कौन परीक्षा कर गोटे नारी की परीक्षा कर ना वृद्ध रोग बस जड़ धनहीना यदि स्वामी वृद्ध हीता ये वृद्ध स्वामी देखी कौन छाड़ी पड़ेगा ता प्रति कौन से बड़ी आदर रखा ना ता प्रति कौन भल पाइबा से स्वामी प्रति रहा ना यदि स्वामी वृद्ध हो गला ना सी कर महापुरुष मैंने कही कह बाबू रे ये वृद्ध रोग बस जड़ धन ही ना कहती ये कुटिया घर चोर को ये कुटिया घर हूँ क्या चोर को घरे आप एक्टिया के बेले रही एक्टिया जदि रही ना बहुत तीन चार जन मिसिक रही घर से बास कर दरकार जब एक्टिया घर है आप कड़े जाए कौन काम तो जीवे ना नहीं सब चबीस घंटा घर भितर बंदी रही कड़े गले जदि चोर भय रही तेणु एक्टिया घर चोर को बुढ़ा काले बाहा पर को यदि बुढ़ा बयस षाठी सतुरी वर्ष षाठी वर्ष कि पंचावन वर्ष बाहा पंचावन षाठी वर्ष बुढ़ा बाहा हम
40 45 ବର୍ଷ ବାହା ହେଇଛି ପରୁ ଶାସ୍ତ୍ର କହନ୍ତି ଆମେ କହୁ ଏକୁଟିଆ ଘର ଚୋରକୁ ବୁଢ଼ା କାଳେ ବାହା ପରକୁ ରାତି ଦହି ଖିଆ ଜ୍ୱରକୁ ରାତିରେ ଦହି ଖାଇବେ ତ ଜ୍ୱର ହବ ଧିଅ ହିଡ଼ ପାଖ ଧାନ ଗୋରୁକୁ ହିଡ଼ ପାଖରେ ଯଦି ଧାନ ସବୁ ରହିଲା ଆଉ ଗୋରୁକୁ ସୁବିଧା ନା ଆଉ ଦକ୍ଷିଣୀ କଦଳୀ ସାରୁକୁ ସାରୁ ସହିତ ଦକ୍ଷିଣୀ କଦଳୀ ହୁଏ ବଢ଼ିଆ ନିଅଣ୍ଟ ସେ ରାଜା କରକୁ ନିଅଣ୍ଟ ସେ ରାଜା କର ଆଉ ସକାଳ ପଖାଳ ଦହି ଯଦି ସକାଳ ଖରାଦିନ ଆପଣ ପଖାଳ ଖାଉଛନ୍ତି ଦହିଟା ଯଦି ଟିକେ ପଡ଼ିଯାଇଥିବ ଆ ପଖାଳ ପଡ଼ିଯିବ ନା ଆଉ କିଛି ଦରକାର ନାହିଁ କ'ଣ ଲଗେଇ ଖାଇବାକୁ ଥାଉ ଆ ନଥାଉ ଖାଲି ପଖାଳ ଉଠିଯିବ କଷା କଷା ଦହି ଯଦି ଖରାଦିନିଆ ସକାଳ ପଖାଳରେ ଦହି ଟିକେ ପକେଇ ଦେଇଥିବା ଚୁଙ୍ଗୁଡ଼ି ଶୁଖୁଆ ପୋଇକି ସକାଳ ପଖାଳ ଦହିକି ଚୁଙ୍ଗୁଡ଼ି ଶୁଖୁଆ ପୋଇକି ଚୁଙ୍ଗୁଡ଼ି ଶୁଖୁଆ ପକେଇ ପୋଇ ପକେଇକି ଭରି ତରକାରୀ କରିଦେବା ବଢ଼ିଆ ଆଉ ଯାହାର ମନ ଜହିଁକି ଟାକି ରହିଥାଏ ତେଣୁ ସେଇଥିପାଇଁ କହିଲେ ବୁଢ଼ା କାଳେ ବାହା ପରକୁ ବୁଢ଼ା କାଳରେ ଯଦି ବାହା ହେବେ ତାହେଲେ ସେ ପରକୁ ଭୁଲ ବୁଝିବେ ତେଣୁ ସେଇଥିପାଇଁ କହନ୍ତି ସେଇ ନାରୀ ସିଏ ହେଉଛି ପତିବ୍ରତା ନାରୀ ସ୍ୱାମୀ ଯଦି ବୁଢ଼ା ଅଛି ବୁଢ଼ା ହେଇଗଲା ତାହେଲେ କ'ଣ ତାକୁ ଛାଡ଼ିକି ପଳେଇବା ନା ତା ପ୍ରତି କ'ଣ ମନ ବିରସ କରିଦେବା ତା ପ୍ରତି କ'ଣ ଭଲ ପାଇବା ଆଉ ରହିବ ନାହିଁ ନା ଏଇଟା ଭୁଲ କଥା କିନ୍ତୁ ବୃଦ୍ଧ ବେଳେ ଯଦି ସ୍ତ୍ରୀ ସ୍ୱାମୀକି ଛାଡ଼ିକି ନଗଲା ସବୁ ଉତ୍ତମ ବୃଦ୍ଧ ରୋଗ ବସା ସ୍ୱାମୀ ଆଗରୁ ସୁସ୍ଥ ଥିଲା ଭଲ ଥିଲା ତଗଡ଼ା ଦେଖାଯାଉଥିଲା ଭଲ ସୁନ୍ଦର ଦେଖାଯାଉଥିଲା କନ୍ଦର୍ଭ ଭଳି ମୋଟରସାଇକେଲ ବସେଇକି ମୋତେ ଚାରିଆଡ଼େ ବୁଲାଉଥିଲା ସ୍ୱାମୀ ଫିଲ୍ମ ଟକିଜି ନେଇଯାଉଥିଲା ହୋଟେଲ ନେଇଯାଉଥିଲା ପାର୍କ ନେଇଯାଉଥିଲା କି ଆନନ୍ଦ ସ୍ୱାମୀ ସହିତ କିନ୍ତୁ ସ୍ୱାମୀ ଅଚାନକ ଗୋଟେ ବଡ଼ ରୋଗରେ ପଡ଼ିଗଲା ରୋଗରେ ପଡ଼ିକି ଶରୀର କ'ଣ କଦର୍ଯ୍ୟ ହେଇଗଲା କୁରୂପ ହେଇଗଲା ଶରୀର କ'ଣ ସ୍ୱାମୀ ପ୍ରତି ବିମୁଖ ହେବ ସ୍ତ୍ରୀ ଭଲ ସୁନ୍ଦର ଦେଖାଯାଉଥିଲା ବେଳେ ତା ସାଙ୍ଗରେ ବୁଲୁଥିଲା ଆଉ ସ୍ୱାମୀ କୁରୂପ ହେଇଗଲା ରୋଗରେ ପଡ଼ିକିରି ନାହିଁ ତାକୁ ଛାଡ଼ିକି ପଳେଇବା ଆଉ କାହା ପ୍ରତି ମନ ବଳେଇବା ସ୍ୱାମୀକି ଛାଡ଼ି ସ୍ୱାମୀ ଉପରେ ଗେରେ ଗେରେ ବା ନା ଉତ୍ତମ ନାରୀ ତେଣୁ ସ୍ୱାମୀ ବୃଦ୍ଧ ହେଉ ବା ରୋଗ ବୟସ ଜଡ଼ ଧନ ହିଁ ନା ଜଡ଼ କାଲ ହେଇଥାଉ ବରଂ ସ୍ୱାମୀ ଧନ ହିଁ ନା ଧନ ଯଦି ବି ସ୍ୱାମୀ ପାଖରେ ନାହିଁ ଅନ୍ଧ ବଧିର କ୍ରୋଧି ଅତି ହିଁ ନା ଦିନା ଅନ୍ଧ ବା ସ୍ୱାମୀ ସ୍ୱାମୀ ହେଇଥାଉ ଅଧୀର ହେଇଥାଉ ବା କ୍ରୋଧି ବରଂ ସ୍ୱାମୀ ହେଇଥାଉ କିଭଳି ସ୍ୱାମୀ କି ସ୍ୱାମୀ ଯାହା ହେଇଥାଉ ତାକୁ ଯଦି ଛାଡ଼ିକି ସ୍ତ୍ରୀ ନଗଲା ସେ ଉତ୍ତମ ନାରୀ ପତିବ୍ରତା ନାରୀ ତାକୁ କହନ୍ତି ଏ ରାଜା ଧର୍ମ ମିତ୍ରରୁ ନାରୀ ଆପଦ କାଲ ପରୀକ୍ଷିଚାରି ନାରୀ କେମିତି ପରୀକ୍ଷା କରିବ ସ୍ୱାମୀ ବୃଦ୍ଧ ହେଇଥିବ ରୋଗ ହେଇଥିବ ଜଡ଼ ଧନ ହିନା ହେଇଥିବ ଅନ୍ଧ ବଧିର କ୍ରୋଧି ଅତି ଦିନା ଦିନ ଦରିଦ୍ର ହେଇଥିବ ତାକୁ ଛାଡ଼ିକି ଯଦି ସ୍ତ୍ରୀ ନଗଲା ଜାଣିବ ସେ ଉତ୍ତମ ନା ତାକୁ ଏଇଭଳି ପରୀକ୍ଷା କରିବ ଆଉ ଏ ସେ ଉପତି କର କିଏ ଅପମାନ ନାରୀ ପାବ ଜମ ପୁର ଦୁଃଖ ନାନା ଅନୁସୟା କହୁଛନ୍ତି ହେ ଭଗବତୀ ହେ ସୀତେ ଏଭଳି ସ୍ୱାମୀକି ଯେଉଁ ନାରୀ ଅପମାନ ଦିଏ ତାର ଅନାଦର କରେ ତାକୁ ଅସୁବିଧାରେ ପକାଏ ତା ସହିତ ଝଗଡ଼ା କରେ ସ୍ୱାମୀ ସହିତ ସ୍ୱାମୀକି ଦୁଃଖ ଦିଏ ବିପଦରେ ପକାଏ ସେ ନାରୀ ନାରୀ ପାବ ଜମ ପୁର ଦୁଃଖ ଦାନା ସେ ନାରୀ ସେ ସ୍ତ୍ରୀ ଜମପୁର ଦୁଃଖ ଯନ୍ତ୍ରଣା ପାଇବ ଏଭଳି ସ୍ୱାମୀକି ଯିଏ ଅପମାନ ଯେଉଁ ନାରୀ ଦେବ ଶାସ୍ତ୍ର କହନ୍ତି ଏକ ଇ ଧର୍ମ ଏକ ବ୍ରତ ନେମା କାୟ ବଚନ ମନ ପତି ପଦ ପ୍ରେମା ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ କହିଲେ ଏକ ଇ ଧର୍ମ ଏକ ବ୍ରତ ନେମା ନାରୀର ଏକମାତ୍ର ଧର୍ମ ନାରୀର ଏକମାତ୍ର କର୍ତ୍ତବ୍ୟ ନାରୀ ଯଦି ଧର୍ମ କ'ଣ ମନ୍ଦିର ଯିବା ନୁହଁ ଧର୍ମ ପୂଜାପାଠ ନୁହଁ
ନାରୀର ଧର୍ମ କ'ଣ? ନା ବ୍ରତ ନିମା କାୟ ବଚନ ମନ ପତି ପଦ ପ୍ରେମା। କହିଲେ କାୟ ବଚନ, କାୟ କହିଲେ ଶରୀରରେ, ବଚନରେ, ମନରେ, ପତି ପଦ ପ୍ରେମା, ପତିଙ୍କର ସ୍ୱାମୀଙ୍କର ପଦ ପ୍ରତି ତାର ପ୍ରେମ, ତା ପାଦକୁ ପାଦ ସେବା କରୁଥିଲେ, ବୁଝିଲି, ସେ ହେଉଛି ପତିବ୍ରତା ନାରୀ। ଅନୁସୟା କହିଲେ ହେ ଭଗବତୀ, ଏକ ଧର୍ମ ଏକ ବ୍ରତ ନିମା, ନାରୀର ଏକମାତ୍ର ଧର୍ମ, ନାରୀର ଏକମାତ୍ର ବ୍ରତ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣିମଣ୍ଡଳୀ ଶୁଦ୍ଧିଜାନୀ, ସମସ୍ତ ନାରୀମାନେ ଏ କଥା ଶୁଣିବା ମଧ୍ୟ ଦରକାର। ସଂସ୍କୃତି, ସଭ୍ୟତା, ସଂସ୍କାର ଆଜି ସମସ୍ତେ ଆମେ ଭୁଲିଛେ, ଆମେ ସମସ୍ତେ ଏ ସଂସ୍କାରକୁ ଭୁଲିଛେ, ଏ ସଂସ୍କୃତିକୁ ଭୁଲିଛେ, ଆମ ସଭ୍ୟତାକୁ ଭୁଲିଛେ। ତ ସେଇଥିପାଇଁ ଆଜି ପରିବାରରେ ଶୃଙ୍ଖଳା ନାହିଁ, ସେଇଥିପାଇଁ ଆଜି ପତିପତ୍ନୀ ଭିତରେ ଆଜି ସୁସମ୍ପର୍କ ନାହିଁ। ଏକମାତ୍ର କାରଣ କ'ଣ? ଆଉ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ନାହିଁ, ପତିପତ୍ନୀ ଭିତରେ ଆଜି ସେଭଳି ସୁସମ୍ପର୍କ ଯଦି ନାହିଁ, ପତିପତ୍ନୀ ଭିତରେ ଆଜି ଯଦି ମନମାଳିନ୍ୟ ବେଶୀ ବଢ଼ୁଛି, ଡିଭୋର୍ସ ବେଶୀ ହେଉଛି, ବା ବିଭିନ୍ନ ପ୍ରକାର ଆଜି ମନମାଳିନ୍ୟ ଯଦି ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ, ତାର ଏକମାତ୍ର କାରଣ କ'ଣ? ନା ଆଜି ନାରୀ ତାର ସଂସ୍କାର, ତାର ସଭ୍ୟତା, ତା ସଂସ୍କୃତିକୁ ଆଜି ଭୁଲିଛି, ଯାହାଫଳରେ କି ହେଉଛି। ତେଣୁ ଜଗପତି ବ୍ରତା ଚାରି ବିଧି ଅହି ବେଦ ପୁରାଣ ସନ୍ଥ ସବ କହି। ସ୍ୱାମୀଜୀ କହୁଛନ୍ତି, କହିଲେ ଜଗପତି ବ୍ରତା ଚାରି ବିଧି ଅହି ବେଦ ପୁରାଣ ସନ୍ଥ ସବ କହି। ଏ ଜଗତ, ଏ ସୃଷ୍ଟି, ଏ ସଂସାର ନାରୀକି ଚାରି ଜାତିରେ ବିଭକ୍ତ କରିଛି। କହନ୍ତିନି କ'ଣ? ପଦ୍ମିନୀ, ଚିତ୍ରିଣୀ, ସଂଖିନୀ, ହସ୍ତିନୀ। ପଦ୍ମିନୀ, ସଂଖିନୀ, ଚିତ୍ରିଣୀ, ହସ୍ତିନୀ ନାରୀ, ଏ ଜ୍ଞାନୀ ଗୁଣୀ। କିନ୍ତୁ ମାନସରେ ଲେଖାଯାଇଛି ଚାରି ଜାତିରେ ନାରୀକି ବିଭକ୍ତ କରାଯାଏ। ଜଗପତି ବ୍ରତା ଚାରି ବିଧି ଅହୋଇ, ଚାରି ବିଧି ରହିଛି ଜଗପତିବ୍ରତା ନାରୀ, ପତିବ୍ରତା ନାରୀକି ଚାରି ବିଧିରେ ବିଭକ୍ତ କରାଯାଇଛି। ବେଦ ପୁରାଣ ସନ୍ଥ ସବ କହି, ଅନୁସୟା କହୁଛନ୍ତି ହେ ଭଗବତୀ ସୀତା, ମୁଁ କହୁନି ଏ କଥା, ବେଦ ଯାହାକି ଆମେ ହିନ୍ଦୁମାନଙ୍କର ମୂଳ ଗ୍ରନ୍ଥ ବେଦ, ମୁସଲମାନମାନଙ୍କର ଧର୍ମ ଗ୍ରନ୍ଥ କୋରାନ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଗ୍ରନ୍ଥ ହେଲା ବାଇବେଲ, ଶିଖ ମାନଙ୍କର ଧର୍ମ ଗ୍ରନ୍ଥ ସନ୍ତ ସାହିବ। ତ ସେହିଭଳି ଆମେ ଯଦି ହିନ୍ଦୁ, ଆମର ଧର୍ମ ଗ୍ରନ୍ଥ ହେଉଛି ବେଦ, ସୃଷ୍ଟିର ଆରମ୍ଭ ଗ୍ରନ୍ଥ, ମୂଳ ଗ୍ରନ୍ଥ, ସୃଷ୍ଟି ଆରମ୍ଭର ମୂଳ ଗ୍ରନ୍ଥ ହେଲା ବେଦ, ବେଦରୁ ଆମର ସଂସ୍କୃତି ଆସିଛି। ବେଦ କହିଲେ ତାର ଆକ୍ଷରିକ ଅର୍ଥ ହେଉଛି ଜ୍ଞାନ। ତେଣୁ ବେଦ ପୁରାଣ ସନ୍ଥ ସବ କହି, ବେଦରେ ପୁରାଣରେ ସନ୍ଥମାନେ, ଋଷିମୁନିମାନେ, ଜ୍ଞାନୀ ଗୁଣୀନ୍ଦ୍ରମାନେ ସବୁ ଯାହା କହିଛନ୍ତି, ହେ ଅନୁସୟା କହୁଛନ୍ତି ହେ ସୀତେ, ତାହା ମୁଁ ତୁମକୁ କହୁଛି। ନାରୀର ଧର୍ମ କ'ଣ ମୁଁ କହୁନି, ଶାସ୍ତ୍ରରେ ବେଦ ପୁରାଣ ଯାହା ଋଷିମୁନିମାନେ ଲେଖିଛନ୍ତି, ମହାଜନୁ ଜେନ ଗତ ସବନ୍ଥା, ମହାଜନମାନେ ଯେଉଁ ବାଟ ଦେଖିଛନ୍ତି ତାହା ମୁଁ ତୁମକୁ କହୁଛି। ଶୁଣ, ତମକେ ଅସବସମାନି ସପନି ହୁଁ ଆନ ପୁରୁଷ ଜଗନାହିଁ, ଜୟ ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। କହିଲେ ଉତ୍ତମ କେ ଅସବ ସମାନ ମାହି ସପନି ୱାନ ପୁରୁଷ ଜଗନାହିଁ। ଉତ୍ତମ ନାରୀ ସିଏ, ସତୀ ନାରୀ ସିଏ, ଯିଏ କାୟ ମନବାକ୍ୟରେ ସପନି ୱାନ ପୁରୁଷ ଜଗନାହିଁ, ସ୍ୱପ୍ନରେ ସୁଦ୍ଧା ଅନ୍ୟ ପୁରୁଷ ଚିନ୍ତା କରେ ନାହିଁ, ଅନ୍ୟ ପୁରୁଷ ଚିନ୍ତା କରେ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭାରତ ଇତିହାସ ପଞ୍ଚମହାସତୀକୁ ନେଇ ଆଜି ଗର୍ବିତ। ସେମାନେ କି? ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସମରେ ନିତ୍ୟଂ ମହାପାତକ ନାଶନମ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା
ପଞ୍ଚ କନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ସକାଳୁ ଉଠି ଏ ପଞ୍ଚକନ୍ୟାକୁ ଯେଉଁମାନେ ସ୍ମରଣ କରନ୍ତି ତାଙ୍କର ମହାପାତକ ନାଶ ହେଇଯାଏ। ଯେଉଁ ନାରୀମାନେ ଯେଉଁ ସ୍ତ୍ରୀମାନେ ସକାଳୁ ଉଠି ଗାଧୋଇ ପାଧୋଇ ସାରି ଠାକୁର ପୂଜା କରିସାରିଲା ପରେ ତୁଳସୀ ମୂଳରେ ଜଳ ଦେଇସାରି ଏ ପାଞ୍ଚ ଜଣ କନ୍ୟାକୁ ତୁଳସୀ ମୂଳରେ ଜଳ ଦେଲାବେଳେ ଏ ପାଞ୍ଚ ଜଣ କନ୍ୟାକୁ ସ୍ମରଣ କରିବେ। କିଏ ସେ ପାଞ୍ଚ ଜଣ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ। ଏ ପାଞ୍ଚ ଜଣକୁ ଯେଉଁ ନାରୀ ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ ଯେଉଁ ନାରୀ ସ୍ମରଣ କରିବେ ତାଙ୍କର କ'ଣ ହେବ ନା ତାଙ୍କର ମହାପାତ ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନମ। ଏ ପଞ୍ଚକନ୍ୟାକୁ ସକାଳେ ନାରୀ ତୁଳସୀ ମୂଳରେ ଜଳ ଦେଲାବେଳେ ସ୍ମରଣ କଲେ ତାଙ୍କର ମହାମା ପାପ ନାଶ ହେଇଯାଏ। ଶାସ୍ତ୍ର ଜ୍ଞାନୀ ଗୁଣୀ ମଣ୍ଡଳୀ, ଅହଲ୍ୟା ପ୍ରଥମେ ଆସିଲେ ଅହଲ୍ୟା, ଆମେ ଦେଖିବା ଇଏ ପଞ୍ଚ ମହାସତୀ ଆକୁ କହନ୍ତି। ଇଏ ପଞ୍ଚ ମହାସତୀ ପାଞ୍ଚ ଜଣ ମହାସତୀ। ଆଚ୍ଛା ଅହଲ୍ୟା ଇଏ କ'ଣ ମହାସତୀ? ଇଏ ସତୀ କେମିତି ହେଲେ? ଇଏ ତ ଗୌତମ ମୁନିଙ୍କର କନ୍ୟା ଅହଲ୍ୟା ନା? ଅହଲ୍ୟା ହେଉଛନ୍ତି କାହା ଝିଅ? ବ୍ରହ୍ମାଙ୍କର ଝିଅ। ବେଦପତି ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ଅହଲ୍ୟା। ଅତୀବ ରୂପ ଗୁଣରେ ପରିପୂର୍ଣ୍ଣା, ରୂପ ଯେମିତି ଗୁଣ ସେମିତି ସୁନ୍ଦର ରୂପରେ ଅନନ୍ୟ ସୁନ୍ଦରୀ ସେ। ଇନ୍ଦ୍ର ଅହଲ୍ୟାଙ୍କୁ ବିବାହ କରିବା ପାଇଁ ମନେ ମନେ ଇଚ୍ଛା କରିଥିଲେ। ବ୍ରହ୍ମାଙ୍କର କନ୍ୟା ଅହଲ୍ୟା ଅତୀବ ରୂପ ଗୁଣରେ ସୁନ୍ଦରୀ, ମୋର କେମିତି ପତ୍ନୀ ସେ ହୁଅନ୍ତା କି? ଇନ୍ଦ୍ର ବିବାହ କରିବାକୁ ମନସ୍ଥ କରିଥିଲେ, କିନ୍ତୁ ସୂର୍ଯ୍ୟ ମଧ୍ୟ ଇଚ୍ଛା କରିଥିଲେ। କିନ୍ତୁ ଗୌତମ ଋଷି ଗୋଟେ ସର୍ତ୍ତ ରଖିଥିଲେ, ଏ ବ୍ରହ୍ମା ଗୋଟେ ସର୍ତ୍ତ ରଖିଥିଲେ, କ'ଣ ନା ମୋ କନ୍ୟା ଅହଲ୍ୟାକୁ ସେଇ ବିବାହ କରିବ ଯେ କି ବିଶ୍ୱ ବ୍ରହ୍ମାଣ୍ଡକୁ ନିମିଷକେ ମାତ୍ରକେ ବୁଲିକି ଆସିପାରିବ। ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟିଏ ବ୍ରହ୍ମାଣ୍ଡକୁ ଗୋଟିଏ ମୁହୂର୍ତ୍ତରେ ଯିଏ ଭ୍ରମଣ କରି ଆସିବ, ପ୍ରଦକ୍ଷିଣା କରି ଆସିବ, ମୋ କନ୍ୟା ଅହଲ୍ୟାକୁ ତାକୁ ମୁଁ ପ୍ରଦାନ କରିବି, ତା ସହିତ ବିବାହ କରିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୌତମ ଋଷି ଅହଲ୍ୟାଙ୍କ ପ୍ରତି ତାଙ୍କ ମନରେ ଟିକେ ଦୁର୍ବଳତା ଥିଲା। ସେ ଚିନ୍ତା କରେ, ମୁଁ ତ ଜଣେ ଋଷି ବ୍ରାହ୍ମଣ, ମୋ ପାଖରେ ସେଭଳି ଶକ୍ତି କାହିଁ, ସାମର୍ଥ୍ୟ କାହିଁ ଇଏ ବ୍ରହ୍ମାଣ୍ଡକୁ ଗୋଟିଏ ମୁହୂର୍ତ୍ତରେ ବୁଲିକି ଆସିପାରିବି ନା। ଇନ୍ଦ୍ରଙ୍କ ପାଖରେ ତାଙ୍କର ବାହନ ଅଛି, 33 କୋଟି ଦେବତାଙ୍କ ପାଖରେ ନିଜ ନିଜର ବାହନ ଅଛି, ବୁଲିକି ଓଳେଇ ଆସିପାରିବି। ମୋ ପାଖରେ ତ ସେମିତି କିନ୍ତୁ ବାହନ ନାହିଁ ନା, ମୋ ପାଖରେ ସେଭଳି କୌଣସି ସାମର୍ଥ୍ୟ ଶକ୍ତି ନାହିଁ ନା। ଛାଡ଼, ମୋ ମନ ଭିତରେ ଯେଉଁ ଥିଲା ଅହଲ୍ୟାକୁ ବିବାହ କରିବା ପାଇଁ, ମନର ଇଚ୍ଛାକୁ ମନ ଭିତରେ ମାରି ସଖିଲୁ ଆପଣା ମହତ ଆପେ ରଖି, ଆପଣା ମହତକୁ ଆପେ ରଖିବି କାହିଁକି ଲୋକ ସାହେବ। ଗୌତମ ମୁନି ମନ ଦୁଃଖରେ ଫେରିଯାଉଥିଲେ, ନାରଦ ଏ କଥା ଜାଣିପାରିଲେ। ନାରଦ ପଚାରିଲେ, କହିଲେ, ହେ ମହାମୁନି, ଆଉ ତୁମେ ଆସିଥିଲ ସ୍ୱୟମ୍ବର ସଭାକୁ, ଅହଲ୍ୟାଙ୍କର ସ୍ୱୟମ୍ବର ସଭାକୁ ଫେରିଯାଉଛ ଯେ? ନା, ଯେଉଁଥିପାଇଁ ଆସିଥିଲି ସେ କାମ ମୋ ଦ୍ୱାରା ହେବନି ନା। ମାନେ ନା, ବ୍ରହ୍ମା ଯେଉଁ ସର୍ତ୍ତ ରଖିଛନ୍ତି ବ୍ରହ୍ମାଣ୍ଡକୁ ଗୋଟିଏ ମୁହୂର୍ତ୍ତରେ ବୁଲି ଆସି ମୁଁ ପାରିବି? ଆଉ ପାରିବି ନାହିଁ ତ କାହିଁକି, ଦିଗ ସ୍ୱୟମ୍ବର ସଭାରେ ରହିବି ଯାଉଛି, ମୋ ଇଚ୍ଛା ପୂରଣ ହେବନି। ନାରଦ କହିଲେ, ଏଇ ସାମାନ୍ୟ କଥା, ଏଇଥିପାଇଁ ତୁମେ ଫେରିଯାଉଛ? ଇଏ ମୁଁ ତୁମକୁ ଉପାୟ କହୁଛି, ଶୁଣ। ବ୍ରହ୍ମା ଯେଉଁ ସର୍ତ୍ତ ରଖିଛନ୍ତି ଯେ ବ୍ରହ୍ମାଣ୍ଡକୁ ଗୋଟେ ମୁହୂର୍ତ୍ତରେ ଯିଏ ବୁଲି ଆସିବ ସେ ତା କନ୍ୟା ଅହଲ୍ୟାକୁ ବିବାହ କରିବ, ଗୋଟେ କାମ ମୁଁ କହୁଛି, ଶୁଣ। ନା କ'ଣ? ନା, ବ୍ରହ୍ମାଣ୍ଡ ରଚୟିତା କିଏ? ହେ ଗୌତମ ମୁନି କୁହ, ଏ ବ୍ରହ୍ମାଣ୍ଡକୁ ତିଆରି କରିଛି କି? ନା, ବ୍ରହ୍ମା, ବେଦପତି ବ୍ରହ୍ମା ଏ ବ୍ରହ୍ମାଣ୍ଡର ସର୍ଜନା କରିଛନ୍ତି, ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ନା, ଯିଏ ସୃଷ୍ଟି କରିଛି ବ୍ରହ୍ମାଣ୍ଡକୁ, ତୁମେ ତା ଚାରିପଟେ ବୁଲି ଆସୁନ, ଏ ବ୍ରହ୍ମାଣ୍ଡ ପରିଭ୍ରମଣ ହେଇଯିବନି। ଗୌତମଙ୍କର ମନକୁ ଏ କଥାଟା ପାଇଲା। ଗୌତମ କ'ଣ କଲେ? ବ୍ରହ୍ମାଙ୍କର ଚାରିପଟେ, ବ୍ରହ୍ମଲୋକର ବ୍ରହ୍ମାଙ୍କ ଚାରିପଟେ ବୁଲି ଆସିକି ଛିଡ଼ା ହେଇଗଲେ। ଇନ୍ଦ୍ର ବହୁତ ପଛରେ ଆସିକି ପହଞ୍ଚିଲେ, ଅଗ୍ନି, ବରୁଣ, କୁବେର, ଯକ୍ଷ, ରକ୍ଷ, ସୂର୍ଯ୍ୟ ପଛରେ ଆସି ପହଞ୍ଚିଲେ। ଏହିସବୁ ବ୍ରହ୍ମା କହିଲେ, କହିଲେ, ଦେଖ, କିଏ ପ୍ରଥମେ ଆସିଛି କୁହ, ବ୍ରହ୍ମାଣ୍ଡ ପରିଭ୍ରମଣ କରି ଗୋଟେ ମୁହୂର୍ତ୍ତରେ। ଇନ୍ଦ୍ର କହିଲେ, ମୁଁ ଆସିଛି। ସୂର୍ଯ୍ୟ କହିଲେ, ନାହିଁ, ମୁଁ ତାଙ୍କୁ ପଛରେ ଆସିଛି। କିନ୍ତୁ ନାରଦ କହିଲେ, କହିଲେ, ତମ ସବୁଠାରୁ ଆଗରେ ଆସିକି ଜାଣିଛ ନା କିଏ? ନାହିଁ, ଗୌତମ ମୁନି। ଗୌତମ ମୁନି ବ୍ରହ୍ମାଣ୍ଡ ଗୋଟେ ମୁହୂର୍ତ୍ତରେ ପରିଭ୍ରମଣ କରି ଶୀଘ୍ର ଆସି ପହଞ୍ଚନ୍ତି। ଇନ୍ଦ୍ର କହିଲେ, କାହିଁ ନାହିଁ ତ, ଆମେ ଯେଉଁ ବ୍ରହ୍ମାଣ୍ଡ ପରିଭ୍ରମଣ କରୁଛୁ ଆମ ସାଙ୍ଗରେ ଗୌତମ ଋଷି ନଥିଲେ? ଏ କି କଥା କହୁଛ, ମିଛ କଥା ଗୁଡ଼ା ହେ ନାରଦ। ନାରଦ କହିଲେ, ମୁଁ ମିଛ କହୁନି, ପଚାରୁନ।
ଗୌତମ ଋଷି କହିଲେ ନାହିଁ ମୁଁ ବ୍ରହ୍ମାଣ୍ଡ ତ ପରିକ୍ରମ କରିନି, ମିଛ କାହିଁ କହିବି, ମୁଁ ବ୍ରହ୍ମାଙ୍କ ଚାରିପଟେ ବୁଲି ଆସିଛି ଥରୁଟିଏ। ନାରଦ କହିଲେ ହେଲାନି ଏକା କଥା, ଏ ବ୍ରହ୍ମାଣ୍ଡକୁ ଯିଏ ଗଢ଼ିଛି କିଏ ନା ବ୍ରହ୍ମା, ଏ ବ୍ରହ୍ମା ଯଦି ବ୍ରହ୍ମାଣ୍ଡ କରିଛନ୍ତି ତାଙ୍କ ପଟରେ ଯିଏ ବୁଲି ଆଇଲା ଆଜି ବ୍ରହ୍ମାଣ୍ଡକୁ ପରିଭ୍ରମଣ ହେଲାନି। ସବୁ ଦେବତାମାନେ ତଟସ୍ଥ ହୋଇ ରହିଗଲେ, ବ୍ରହ୍ମା ଅନ୍ୟ ଉପାୟ ନ ପାଇ ଅହଲ୍ୟାକୁ ଗୌତମ ମୁନିଙ୍କୁ ଅର୍ପଣ କରିଦେଲେ। ଗୌତମ ଋଷିକୁ ବାହାରେ ଅହଲ୍ୟା, ଇନ୍ଦ୍ର ମନ ଭିତରେ ଥାଏ ଅହଲ୍ୟାଟିକୁ ମୁଁ ଟିକେ ବିବାହ କରିପାରିଲି ନାହିଁ, ଗୋଟେ ବ୍ରାହ୍ମଣକୁ ବାହା ହେଇଗଲା, କି ସୁଖ ଦେବ ସେ ବ୍ରାହ୍ମଣ, କି ଶାନ୍ତି ଦେବ, କି ଆନନ୍ଦ ଦେବ, କି ବୈଭବ ଦେବ, ହେ ବାବାଜୀ ପାଖରେ କ'ଣ ଅଛି କୁଡ଼ିଆରେ ଦେବ। ସୂର୍ଯ୍ୟ କିନ୍ତୁ ମନରେ ଇଚ୍ଛାକୁ ମନରେ ମାରିଦେବେ ନାହିଁ, ବ୍ରାହ୍ମଣକୁ ବାହା ହେଇଗଲାଣି ଆଉ ତା ପ୍ରତି ଖରାପ ଦୃଷ୍ଟି ରଖିବା, କିନ୍ତୁ ଇନ୍ଦ୍ର ମନ ଭିତରେ ଥାଏ ଅହଲ୍ୟା ପ୍ରତି ଦୁର୍ବଳତା। ଦିନେ ଗୌତମ ମୁନି ସ୍ନାନ କରିବାକୁ ଯାଇଥିଲେ, ଈଶ୍ୱର ଇନ୍ଦ୍ର ଛଦ୍ମ ବେଶରେ ଆସି ଗୌତମ ଋଷିଙ୍କର ବେଶ ହେଇ ଅହଲ୍ୟାଙ୍କ ନିକଟରେ ପହଞ୍ଚିଗଲେ ଏବଂ ଅହଲ୍ୟାଙ୍କ ସହିତ ସମୟ ବିତେଇଲେ। ବିତେଇ ସାରିଲା ପରେ ଇନ୍ଦ୍ର ଛଦ୍ମ ବେଶରେ ପୁଣି ବାହାରିକି ପଳିଯାଉଥିଲେ ଗୌତମ ଋଷିଙ୍କ ବେଶରେ। ଗୌତମ ଋଷି ଜାଣିପାରିଲେ, ଦେଖିଦେଲେ, ଅଭିଶାପ ଦେଲେ, ସହସ୍ର ଜ୍ୱନି ତୋର ହେଇଯାଉ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଏବଂ ସେଇ ଅନେକ ଦିନ ବ୍ୟବଧାନ ପରେ ଯେତେବେଳେ ଅହଲ୍ୟାଙ୍କ ଇନ୍ଦ୍ରଙ୍କର ପ୍ରଭାବ ଦ୍ୱାରା ଅହଲ୍ୟାଙ୍କ ଔରସରୁ ଜନ୍ମ ହେଲେ କିଏ ନା ଦୁଇଟି ବାଳକ, ଦୁଇଟି ସୁନ୍ଦର ସୁକୁମାର ପୁତ୍ର ସନ୍ତାନ ଜନ୍ମ ହେଲେ। ପ୍ରଥମେ ଜନ୍ମ ହେଇଥିଲେ ଅଞ୍ଜନା ଗୌତମ ଏବଂ ଅହଲ୍ୟାଙ୍କର କନ୍ୟା ହେଉଛନ୍ତି, ପ୍ରଥମ କନ୍ୟା ହେଉଛି ଅଞ୍ଜନା, ଏ ଅଞ୍ଜନା ଥିଲେ ବଡ଼। ତାପରେ ଦୁଇଟି ପୁତ୍ର ସନ୍ତାନ ହେଲେ ଇନ୍ଦ୍ରଙ୍କ ଔରସରୁ, ସେ ହେଲେ କିଏ ନା ଦୁଇ ସନ୍ତାନ ବାଳି ସୁଗ୍ରୀବ। ପରେ ହେଲେ ଏ ଦୁଇଟି ସନ୍ତାନକୁ ପୁତ୍ର ସନ୍ତାନକୁ ପାଇ ଗୌତମ ଋଷି ଅହଲ୍ୟାଙ୍କର ଆନନ୍ଦର ଦିନ ବିତି ଯାଉଥିଲା, କିନ୍ତୁ ଅଞ୍ଜନା ସବୁ ଦେଖିଥିଲେ। ଅଞ୍ଜନା ଘରେ ଥିଲେ ଇନ୍ଦ୍ର ଯେତେବେଳେ ଆସିଥିଲେ, ଇନ୍ଦ୍ର ଯେତେବେଳେ ବେଶ ପରିବର୍ତ୍ତନ କଲେ ଗୌତମ ଋଷିଙ୍କର ବେଶ ରହିଲେ, ଅଞ୍ଜନା ଜାଣିକି ଦେଖିପାରିଲେ। ଇନ୍ଦ୍ର ଦେଖିଲେ ଛୁଆଟା କ'ଣ ବା ଜାଣିବ, ଛୁଆ ସେତେବେଳେ ଥାନ୍ତି ଅଞ୍ଜନା, ଛୁଆଟା ଅଛି କ'ଣ ବା ଜାଣିବ ବୁଝିଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଞ୍ଜନା ଯେତେବେଳେ ଦେଖିଲେ ସେ କଥାକୁ ପ୍ରକାଶ କରୁ କହିଲେ, ମାଆର ଦୋଷ କ'ଣ ବାପା ଆଗରେ କହିବି, କାଳେ କ'ଣ ବିଘ୍ନ ଘଟିବ କହୁନଥିଲେ। ଧୀରେ ଧୀରେ ଅଞ୍ଜନା ବଡ଼ ହେଉଥାନ୍ତି, କିନ୍ତୁ ବାପା ମାଆଙ୍କର ସ୍ନେହ ଦୁଇ ପୁତ୍ର ସନ୍ତାନଙ୍କ ଉପରେ ପ୍ରବଳ ଥାଏ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦୁଇଟି ପୁତ୍ର ମୋହରେ କନ୍ୟା ଅପେକ୍ଷା ସନ୍ତାନ ପୁତ୍ର ସନ୍ତାନଙ୍କୁ ଅଧିକା ଭଲ ପାଉଥିଲେ ଗୌତମ ଋଷି ଏବଂ ଅହଲ୍ୟା। ତାଙ୍କୁ ଖାଇବା ପିଇବାକୁ ଆଗେ ଦେଉଥିଲେ, ତାଙ୍କୁ ଆଦର କରୁଥିଲେ, ତାଙ୍କୁ ବହୁତ ଜଣଙ୍କର ଯତ୍ନ ନେଉଥିଲେ, ଅଞ୍ଜନା ଅବହେଳିତ ହୋଇକି ରହୁଥିଲା। ସୁଧୀ ଜାନି ଦିନେ ଗୌତମ ଋଷି ଦୁଇଟି ସନ୍ତାନକୁ କାନ୍ଧରେ ବସେଇ ଅଞ୍ଜନାକୁ ଚଲେଇ ଚଲେଇ ନେଉଥିଲେ। ଈଶ୍ୱର ଅଞ୍ଜନା ଆଉ ଯେତେ କହିଲେ କହିଲେ, ବାପା ମୁଁ ଟିକେ ବସିବି କାନ୍ଧରେ, ତମର ଭାଇଙ୍କି ଟିକେ ତମେ ଚଲେଇ ଚଲେଇ ନିଅ, ମୁଁ ଟିକେ ବସେ, ଗୋଟେ ଭାଇକି ଚଲେଇ ନିଅ, ମୁଁ ଟିକେ ବସେ। ଗୌତମ ଋଷି ଯେତେବେଳେ ଅଞ୍ଜନାର କଥାକୁ କର୍ଣ୍ଣପାତ କଲେ ନାହିଁ, ଏହି ସମୟରେ ଅଞ୍ଜନା ରାଗିଗଲେ, କହିଲା ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ରହିଥିଲି, ଆଜି ପର୍ଯ୍ୟନ୍ତ ମୁଁ ସ୍ଥିର ହେଇ ରହିଥିଲି, ଆଉ ରହିପାରିବି ନାହିଁ, ଆଉ ମୁଁ ଚୁପ୍ ହେଇ ରହିପାରିବି ନାହିଁ। ତେଣୁ ଅଞ୍ଜନା ଏହି ସମୟରେ କହିଲେ କହିଲେ, ହେ ବାପା ମୁଁ ତୁମର ନିଜର ସନ୍ତାନ, ନିଜର ତୁମର ଅଂଶ, କିନ୍ତୁ ମୋତେ ଚଲେଇ ଚଲେଇ ନେଉଛ, ଏ ଜାରଜ ଛୁଆ ଦୁଇଟାକୁ କାନ୍ଧରେ ବସେଇ ନେଉଛ, ଜାରଜ ଛୁଆ ଦୁଇଟାକୁ ତୁମେ କାନ୍ଧରେ ବସେଇ ନେଉଛ, ନିଜ ଛୁଆକୁ ଚଲେଇ ଚଲେଇ ନେଉଛ। ଗୌତମ ଋଷିଙ୍କର ପାଦ ସେଇଠି ସ୍ଥିର ହେଇ ରହିଗଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଟକି ଗଲେ କ୍ଷଣେ ମାତ୍ର, କ'ଣ କହିଲୁ ତୁ, ନା ହଁ ଆପଣ ଜାଣିନାହାନ୍ତି, ହେ ବାପା ସମସ୍ତ ବୃତ୍ତାନ୍ତ କହିଗଲେ ଅଞ୍ଜନା। କହିଲେ ହେ ବାପା ଆପଣ ଜାଣିନାହାନ୍ତି, ଆପଣ ଥରେ ସ୍ନାନ କରିବାକୁ ଯାଇଥିଲେ, ମୁଁ କୁଡ଼ିଆରେ କୁଡ଼ିଆ ଥାଏ, ଆଶ୍ରମରେ ଥାଏ, ଏହି ସମୟରେ ଇନ୍ଦ୍ର ଆସି ପହଞ୍ଚିଥିଲେ, ଇନ୍ଦ୍ର ଦେବଦେବ ରାଜ ଇନ୍ଦ୍ର ଆପଣଙ୍କ ରୂପ ହେଇ ମାଆଙ୍କ ସହିତ ସେ ସମୟ ବିତେଇକି ଯାଇଛନ୍ତି, ଆଉ ଏ ଯେଉଁ ଦୁଇଟି ଛୁଆ ମାଆଙ୍କ ଜନ୍ମ ହେଇଛନ୍ତି, ଆମର ଭାଇ ସାନ ଭାଇ, ତୁମେ ତାକୁ ବହୁତ ଗେଲେ ଆଦରରେ ବଢ଼ୁଛ, ମୋତେ ଅବହେଳା କରି ପୁଅ ପୁତ୍ର ସନ୍ତାନକୁ ବହୁତ ସ୍ନେହ ଦେଉଛ, ଆରେ ଦୁଇଟା ଯାରଜ ସନ୍ତାନ, ଯାରଜ ଛୁଆ, ମାନେ କ'ଣ କହୁଛୁ ତୁ, ନା ଇଏ ତୁମ ଛୁଆ ନୁହଁ, ନା ଇଏ ମୋ ଭାଇ ନୁହଁ, ନା ନା ଇଏ ଇନ୍ଦ୍ରଙ୍କର ଦୁଇଟା ଛୁଆ। ଗୌତମ ଋଷି ରାଗିଗଲେ, କହିଲେ କି କଥା କହୁଛୁ, ହଁ
ତୁ କହୁଛୁ କି ଯାରଜ ଛୁଆ ମୋ ସନ୍ତ ମୋ ଋଷୁରୁ ଏମାନେ ଜନ୍ମ ହେଇନାହାନ୍ତି, ନା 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 ଇନ୍ଦ୍ରଙ୍କ ଋଷୁରୁ ଜନ୍ମ ହେଇଛନ୍ତି ମାଆଙ୍କ ଗର୍ଭରୁ। ଯାରଜ ଛୁଆ ଦୁଇଟା, ନିଜ ଛୁଆ ମୁଁ ତୁମର ଅଞ୍ଜନା, ତୁମର ଏବଂ ମାଆଙ୍କ ଋଷୁରୁ ମୁଁ ଜାତ, ଇଏ ଦୁଇଟା ଇନ୍ଦ୍ରଙ୍କର ଋଷୁରୁ। ହେ ଜ୍ଞାନୀ ବଡ଼ି ମଣ୍ଡଳୀ, ଯେତିକି ଯେତେବେଳେ ଗୌତମ ଋଷି ଶୁଣିଲା ଆଉ ସ୍ଥିର ହେଇ ରହିପାରିଲାନି, କହିଲେ ଯଦି ତାହା ସତ୍ୟ ହେଇନଥିବ ମୁଁ ଅଭିଶାପ ତତେ ଦେବି। ଜାଣିଛୁ ଅଞ୍ଜନା ପରିଣାମ କ'ଣ ହବ, ନା ମୁଁ ଅଭିଶାପ ବରଣ କରିବି ନା। ଆଚ୍ଛା ଠିକ୍ ଅଛି, ଗୌତମ ଋଷି ଯୋଗରେ ବସି ପଡ଼ିଲେ ଏବଂ ଯୋଗରେ ବସିକିରି ସମସ୍ତ ବୃତ୍ତାନ୍ତ ଜାଣିଗଲେ ପୂର୍ବରେ ଘଟିଥିବା ଘଟଣା ବୋଲି। ଇନ୍ଦ୍ର ଆସି କିଭଳି ଭାବରେ ଅଞ୍ଜନା ଅହଲ୍ୟାଙ୍କର ସତୀତ୍ୱ ହରଣ କଲେ, ସମୟ ଭିତରେ ସବୁକିଛି ଗୌତମ ଋଷି ଜାଣିପାରିଲେ। କିନ୍ତୁ ପୁଣି ପରୀକ୍ଷା କରିବା ପାଇଁ ଗଲେ ଯେ ପ୍ରକୃତରେ ଯଦି ଇଏ ଦୁଇଟା ଛୁଆ ମୋର ନ ହେଇଥିବ, ଇନ୍ଦ୍ରଙ୍କ ଋଷୁରୁ ଜନ୍ମ ହେଇଥିବ, ଯଦି ସ୍ନାନ କରିବାକୁ ଯାଉଥିଲେ ନଈକି ଫୋପାଡ଼ି ଦେଲେ ଦୁଇଟା, କହିଲେ ଦୁଇଟା ଛୁଆକୁ ମୁଁ ଫୋପାଡ଼ି ଦେଉଛି ପାଣିକି, ମୋ ଛୁଆ ଯଦି ହେଇଥିବ ତାହେଲେ କୂଳକୁ ପଳି ଆସିବ, ହଁ ଯଦି ମୋ ଛୁଆ ନ ହେଇଥିବ ତାହେଲେ ମାଙ୍କଡ଼ ମୁହଁ ହେଇକି ପଳି ଆସ, ମାଙ୍କଡ଼ ମୁହଁ ହେଇକି ବାହାରିବି। ହେ ଜ୍ଞାନୀ ଗଣୀ ମଣ୍ଡଳୀ, ଇନ୍ଦ୍ରଙ୍କ ଋଷୁରେ ଜାତ ତ ମାଙ୍କଡ଼ ମୁହଁ ହେଇକି ପଳି ଆସିଲି। ସେ ଦୁଇ ଜଣ ହେଲେ କି ବାଳି ଆଉ ସୁଗ୍ରୀବ। ଗୌତମ ଋଷି ଯେତେବେଳେ ଆସିକି ପହଞ୍ଚିଲେ ଆଶ୍ରମରେ, କହିଲା କହିଲେ ଏଡ଼େ ପାପିନିଟା ତୁ, ଏଡ଼େ କଳଙ୍କିନି ତୁ, ଏଡ଼େ କୁଳଟା ତୁ, ହଁ ସତୀତ୍ୱ ନଷ୍ଟ କରୁଛୁ ତୁ, ତୁ କ'ଣ ଜାଣିପାରିଲୁ ନାହିଁ? ଏତେ ଦିନ ମୋ ସହିତ ସମୟ ବିତେଇଲୁ, ଏତେ ଦିନ ମୋ ସହିତ ସଂସାର କଲୁ, ସ୍ୱାମୀ କିଏ ପରପୁରୁଷ କିଏ, ରୂପ ବଦଳେଇ ଆସିଲେ ସୁଦ୍ଧା ତୁ କ'ଣ ଜାଣିପାରିବୁ ନାହିଁ? ଋଷି ପତ୍ନୀ ତୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅହଲ୍ୟା କଲେ ହେ ପତିଦେବ ମୋର ପ୍ରକୃତର ମୋ କଥା ତ ଶୁଣନ୍ତୁ, ନା କିଛି ଶୁଣିବାକୁ ମୁଁ ଚାହୁଁନାହିଁ, ନା ଯେତେବେଳେ ତୁମେ ବାହାରକୁ ଯାଅ ମୋର ପ୍ରାଣକୁ ପୁରା ତୁମେ ନେଇଯାଅ, ଧ୍ୟାନ ଦେବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୌତମ ଋଷି ଯେତେବେଳେ ଆଶ୍ରମରୁ କୁଆଡ଼େ ବାହାରକୁ ଯାଆନ୍ତି, ଅହଲ୍ୟାଙ୍କ ପ୍ରାଣକୁ ହରଣ କରି ନେଇଯାଆନ୍ତି, କେବଳ ମୁର୍ଦ୍ଦାରଟା ହେଇକି ଅହଲ୍ୟା ପଡ଼ିକି ରହନ୍ତି ଆଶ୍ରମରେ। ହଁ ଆପଣ ମୋ ପ୍ରାଣକୁ ପୁରା ନେଇଯାଇଥିଲେ, ମୁଁ ତ କିଛି ଜାଣିନି ନା। ଅଞ୍ଜନା କୁଆଜର କହିଲେ ହେଇ କ'ଣ କି କଥା, ମୁଁ ତ ପ୍ରାଣକୁ ନେଇକି ଯାଏ, ହଁ ସତ କଥା, ଆଉ କେମିତି ତା ସହିତ ସେ ବିତେଲା ସମୟ ନା। ହଁ ଇନ୍ଦ୍ରଦେବ ନିଜର ଯୋଗ ବଳରେ ପୁଣି ଥରେ ପ୍ରାଣ ସଞ୍ଚାର କରିଦେଲେ, ଅହଲ୍ୟାଠାରେ ପ୍ରାଣ ସଂଯୋଗ କରିଦେଲେ, ପ୍ରାଣ ଦେଇଦେଲେ ଏବଂ ତାଙ୍କ ସହିତ ସମୟ ବିତେଲେ। ହେ ବାପା, ଅହଲ୍ୟା ଏତିକି କଥା ଶୁଣି ଅଞ୍ଜନାର ଅହଲ୍ୟା ସ୍ଥିର ହେଇ ରହିପାରେ ନାହିଁ, କହିଲେ ତୁ ଆଜି ମାଆର ଦୁର୍ବଳତା ମାଆର ପାପକୁ ଆଜି ବାପା ଆଗରେ ପ୍ରକାଶ କଲୁ, ମୁଁ ତତେ ଅଭିଶାପ ଦେଉଛି, ଯେତେ ହେଲେ ସେ ଯାହାର ଯୋଉ ମୋରି ଅରୁଷର ଜନ୍ମ ମୋ ଗର୍ଭରୁ, ସିଏ ଯଦି ମାଙ୍କଡ଼ ମୁହଁ ହେଇଗଲେ ତୋଠାରୁ ମଧ୍ୟ ସେ ମାଙ୍କଡ଼ ଛୁଆ ଜନ୍ମ ହେବ। ଅଞ୍ଜନାର ଛୁଆ ହେଲେ କି ହନୁମନ୍ତ ମାଙ୍କଡ଼, ଏବଂ ଗୌତମ ଋଷି ଅଭିଶାପ ଦେଲେ ତୁ ପାଷାଣୀ ହେଇକି ପଡ଼ିକି ରହିବୁ ଏଇଠି। ଜ୍ଞାନୀ ଗୁଣୀ ମଣ୍ଡଳୀ, ରସାଳ କଥା, ଆସନ୍ତାକାଲି ଆଲୋଚନା କରିବା, ଆ ତ ସମୟ ହେଇଛି, ଆସନ୍ତୁ ବାଣୀକି ସେ ଅହଲ୍ୟା କେମିତି ଶକ୍ତି ହେଲେ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆ ତ ସମୟ ହେଇଛି ବାଣୀକି ବିରାମ ଦେବା, ଆଜିର ଅନୁଚିନ୍ତାଟେ କହି ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀ ଜ୍ଞାନୀ ସକାଳୁ ଉଠିଲେ ଏବଂ ସନ୍ଧ୍ୟାବେଳେ ଆମେ ଘର ଖଣ୍ଡେ କରିଛେ ତ ଗୋଟେ କାମକୁ ନିଶ୍ଚିତ ରୂପେ ଆମେ କରନ୍ତି, ତାହେଲେ ଘର ଝାଡ଼ୁ କରିବା, ଘର ଓଳେଇବା। ସକାଳୁ ଘର ଓଳାନ୍ତି, ଝାଡ଼ୁ ଝାଡ଼ୁ କରିଦିଅନ୍ତି, ପୁଣି ସନ୍ଧ୍ୟା ପୂର୍ବରୁ ଘର ଝାଡ଼ୁ କରିଦେବେ, ସନ୍ଧ୍ୟାବେଳେ ଝାଡ଼ୁ କରିବେ ନାହିଁ, ଧ୍ୟାନ ଦେବେ। ଆଉ ସନ୍ଧ୍ୟାବେଳେ ଘରୁ ଯଦି ଆପଣ ଓଳିଆ ଆବର୍ଜନା ବାହାରକୁ ବାହାର କଲେ, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ଘରେ ଅମଙ୍ଗଳ ହିଁ ହେବ। ସନ୍ଧ୍ୟା ସମୟରେ ଘରେ ଥିବା ଅଳିଆ ଆବର୍ଜନା ଯଦି ଝାଡ଼ୁ କରିଛନ୍ତି, ସେ ଘର ଭିତରେ ତାକୁ ରଖିବେ ଗୋଟେ କୋଣରେ, ବାହାରକୁ ବାହାର କରିବେ ନାହିଁ ସନ୍ଧ୍ୟା ସମୟରେ। ଦ୍ୱିତୀୟ କଥା, ଆପଣ ଝାଡ଼ୁ ଯଦି କରିଛନ୍ତି, ଅନେକ ଥାଆନ୍ତି ଗାଧେଇ ପାଧେଇ ଆସିସାରିଲା ପରେ ଝାଡ଼ୁ କରନ୍ତି, ନା ଗାଧେଇ ସାରିଲା ପରେ କେବେ ହେଲେ ଆପଣ ଝାଡ଼ୁ କରିବେ ନାହିଁ, କାହିଁକି ମନେ ରଖନ୍ତୁ ଏ କଥା, ଗାଧୁଆ ପରେ ଘର ଓଳେଇବେ ନାହିଁ ଗାଧେଇ ସାରିଲା ପରେ। ସନ୍ଧ୍ୟାବେଳେ ପୁଣି ଯଦି ଆପଣ ସ୍ନାନ ଶୌଚାଦି କ୍ରିୟା କରୁଛନ୍ତି ସନ୍ଧ୍ୟାବେଳେ, ତାହେଲେ ସନ୍ଧ୍ୟା କରିବା ସମୟରେ ତାପରେ ମଧ୍ୟ ଆପଣ ଝାଡ଼ୁ ଘର ଓଳେଇବେ ନାହିଁ, ଆଗେ ଘର ଓଳେଇଦେବେ, ଝାଡ଼ୁ କରିଦେବେ, ତାପରେ ଯାଇକି ଧୋଇଦା ହେଇକି ଆସିବେ। ସକାଳେ ଆଗେ ଘର ଓଳେଇଦେବେ, ଝାଡ଼ୁ କରିଦେବେ, ତାପରେ ଯାଇକି ଗାଧେଇ ପାଧେଇ ଆସିବେ। ଯଦି ଗାଧେଇ ପାଧେଇ ଆସି ସାରି କି ସନ୍ଧ୍ୟାବେଳେ ଧୋଇଦେଇ ଆସିସାରି ଯଦି ଘର ଝାଡ଼ୁ କଲେ ନା, ତାହେଲେ କ'ଣ ସେ ଚଣ୍ଡାଳ କର୍ମ କହନ୍ତି, ଝାଡ଼ୁ କରିବା ହେଲା ଚଣ୍ଡାଳ କର୍ମ,
ଗାଧେଇ ସାରିଲା ପରେ ଆପଣ ଯଦି କରନ୍ତି ତାହେଲେ ପୁଣି ଥରେ ଏ କାୟା ଅପବିତ୍ର ହେଇଯାଏ, ଏ ଶରୀର ପବିତ୍ର ଆଉ ରହିବ ନାହିଁ। ଆପଣ ଦେବକର୍ମ କୌଣସି କଲେ ଗାଧେଇ ସାରିଲା ପରେ ସନ୍ଧ୍ୟା ସମୟରେ ଝାଡ଼ୁ କରିସାରିଲା ପରେ ଯଦି ଦେବକର୍ମ ଆପଣ କଲେ ସେଇ ବସ୍ତ୍ର ପିନ୍ଧିକିରି, ସେଇ ବସ୍ତ୍ର ପିନ୍ଧିକି ଧୁଆ ବସ୍ତ୍ର ପିନ୍ଧିକି ପୂଜା ପୋଷାକ ପିନ୍ଧି ପୂଜା କଲାବେଳେ ଯେଉଁ ଧୋତି ଖଣ୍ଡେ ପିନ୍ଧିକି ଗାମୁଛା କାନ୍ଧରେ ପକାଇକି ଆପଣ କରନ୍ତି, ଯେ ଝାଡ଼ୁ କରିବେ ସାଙ୍ଗେ ସାଙ୍ଗେ ତାପରେ ପୂଜା କରିବେ, ସେ ପୂଜାକୁ ଭଗବାନ ଗ୍ରହଣ କରିବେ ନାହିଁ। କାରଣ ସେ ଚଣ୍ଡାଳ କର୍ମ ଆପଣ କଲେ ଆପଣ କାୟା ଶରୀର ଅପବିତ୍ର ହେଇଗଲା, ପୁଣି ଥରେ ଆପଣ ଧୋଇଦେଇ ହେବାକୁ ପଡ଼ିବ। ତେଣୁ ସବୁଠାରୁ ଭଲ କ'ଣ ନା ଗାଧେଇବା ପୂର୍ବରୁ ଘର ଓଳେଇ ଦିଅନ୍ତୁ, ଝାଡ଼ୁ କରିଦିଅନ୍ତୁ। ସନ୍ଧ୍ୟାବେଳେ ଧୋଇଦାଇ ହେବା ପୂର୍ବରୁ ଆଗେ ଘର ଝାଡ଼ୁ ଫାଡ଼ୁ କରିଦେବେ, ତାପରେ ଧୋଇ ଦେଇ ଆସିବେ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରିଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।